ଦେଖିପାରୁଥିବେ। ମାନେ ଏତେ ଡର ଲାଗୁଛି ଆମକୁ ଏ ଶୋଇ ନମସ୍କାର, ଜୟ ଜଗନ୍ନାଥ ମାଲିକେ। ମୁଁ ସୁନିଲ, ଏକ ଛୋଟ ପିଲାକୁ ସ୍ୱାଗତ କରୁଛି। ସକାଳ ସବୁ ମଜା ମସ୍ତିରେ ଯାଇ ପହଞ୍ଚିଗଲେ ଟିକେ କୁଜଙ୍ଗରେ, ଯାହାକି ବିୟୁଟି ପାର୍ଲର, ଯାହାକି ଦିଶାଙ୍କର କାମ ଥିଲା। ପହଞ୍ଚି ସାରିଲା ପରେ ଆମର ଷ୍ଟାଲିନ୍ କଲେ, "ବାପା, ମୁଁ ଟିକେ ଲସି ପିଇବି ଟିକେ ଆଗ ଟିକେ।" "ଚାଲ, ଲସି ଟିକେ ପିଇ ଦିଅ।" ଲସି ଦେଇଦେଲେ, ସେ ପିଇ ଦେଇ ଚାଲିଲା। ପିଇ ସାରିଲା ପରେ ମୋତେ କହିଲା, "ବାବା, ଆପଣଙ୍କର ଟିକେ ଫଟୋ ଉଠେଇଦେବି।" ମୁଁ କହିଲି, "ହଉ, ଆପଣଙ୍କର ଫଟୋ ଉଠେଇବା ଦରକାର ନାହିଁ।" ମୋତେ ଟିକେ ଚାଙ୍ଗା ଚାଙ୍ଗା ଟିକେ ଫଟୋ ଉଠେଇଦେଲା। ଉଠେଇ ସାରିଲା ପରେ ଲିସାଙ୍କର ଟିକେ କାମ ସରିଗଲା ଟିକେ ବିୟୁଟି ପାର୍ଲରରେ। ସେ ବି ଟିକେ ଲସି ପିଇଲେ। ଲସି ପିଇ ସାରି ଆମେ ଟିକେ ବାହାରିଲୁ ଘରକୁ। ଘରକୁ ବାହାରିଲା ସମୟରେ ଗାଡ଼ି ମୋର ଖରାପ ହେଇଯାଇଛି। ଦେଖନ୍ତୁ, ପୁରା ଗାଡ଼ି ପୁରା ଚଙ୍ଗା ଭାବରେ ଖରାପ ହେଇଛି, ଯାହାକି ପୁରା ଗ୍ୟାରେଜ ପାଖରେ ହିଁ ଖରାପ ହେଲା। ପପୁ ଗ୍ୟାରେଜରେ ଗାଡ଼ି ସଜାଡ଼ିଲେ। ଗାଡ଼ି ସଜାଡ଼ୁ ରାତି 9ଟା ବାଜିଗଲା। 9ଟା ପରେ ବାହାରିକି ଆମେ ଧୀରେ ଧୀରେ କରି ଆସିଲୁ। ପୁରା ବହୁତ ମାନେ ଶୀତ ଲାଗୁଥାଏ। ଧୀରେ ଧୀରେ ଗଲେ, ରାସ୍ତାରେ ଭାଇ କେହି ନାହାନ୍ତି। ମାନେ ଏତେ ଡର ଲାଗୁଛି ଭାଇ ଆମକୁ, ମାନେ ହିସାବ ବାହାରେ। ମାନେ ଗୋଟେ ବହୁତ ଦୁଃଖରେ ଯାଉଛି ପୁରା, ଦେଖିପାରୁଥିବେ। ମାନେ ଏତେ ଡର ଲାଗୁଛି ଆମକୁ। ଏ ଶୋଇପଡ଼ିଲାଣି ସବୁ ଆମର। ଗାଡ଼ି ବି ମନକୁ ଚାଲୁଛି, ଗାଡ଼ି ବି ମନକୁ ଚାଲୁଛି। ମୁଁ ଡାହାଣ ହାତରେ ସୁଟିଂ କରୁଛି। ଗାଡ଼ି ମନକୁ କ'ଣ ହେଲା, ଗାଡ଼ି ମନକୁ ଚାଲୁଛି, ଦେଖୁନାହାନ୍ତି। ମୁଁ ବାଁ ହାତ ଧରିଛି, ଦେଖାଉଛି ଆପଣଙ୍କୁ। ଗାଡ଼ି ତାର ମନକୁ ଚାଲୁଛି। ପାଖାପାଖି ହେଇଗଲା। ମାନେ ବହୁତ କଷ୍ଟରେ ଆସି ପହଞ୍ଚିଲି ଭାଇ। ପୁରା ଏତେ ଡର ଲାଗୁଥାଏ ସେ ରାସ୍ତାରେ, ମାନେ ଇମାଜିନ୍ ବାହାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।